ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ସୁଷମା ସ୍ମାଇଲି ବ୍ଲଗକୁ। ଆଜିର ଏଇ ବର୍ଷା ପାଗରେ ଗାଁ ଚୁଲିରେ ତିଆରି କରିବା ଗରମା ଗରମ ଆଳୁଚପ୍ ଆଉ ତା ସାଙ୍ଗକୁ ରହିଛି ଦେଶୀ ମୁଢ଼ି। ତ ଚାଲନ୍ତୁ ବନେଇବା ବର୍ତ୍ତମାନ ଚପ୍, ତାପରେ ଦେଶୀ ମୁଢ଼ିର ମଜା ଉଠେଇବା। ଆଉ ଆଳୁଚପ୍ ପ୍ରସ୍ତୁତ କରିବା ପାଇଁ ମୁଁ 6ରୁ 7ଟି ଆଳୁ ନେଇ ନେଇଛି, ତାକୁ ପ୍ରେସର କୁକରରେ ଦେଇ ଦେଇଛି ଆଉ କିଛି ଲୁଣ ନେଇଛି, କାରଣ ଚପାଟି ଭଲ ଭାବରେ ଛାଡ଼ିଯିବ। ତାପରେ 3ଟିରୁ 4ଟି ହୁଇସିଲ୍ ଦେଇଦେବା। ତ ୟା ପରେ ଆମର ଆଳୁ ଏଠି ସିଝିକି ରେଡ଼ି ହେଇଯାଇଛି। ତ ମୁଁ ସେଠି ଆଳୁ କଷାରେ ପକାଇବା ପାଇଁ ରସୁଣ, ଅଦା, ଲଙ୍କା ତାକୁ ଛେଚିକିରି ମୁଁ ନେବି ଆଉ ଅଳ୍ପ ପରିମାଣରେ ଟିକେ ଜିରା, କଞ୍ଚା ଜିରା, ତାକୁ ହାଲକା ଟିକେ ଦରଦରା କରି ମୁଁ ଛେଚି ନେଲି। ଆଉ ଏଇଠି 2ଟି ପିଆଜକୁ ମୁଁ ଭଲ ଭାବରେ କାଟି ନେଇଛି। ଆଉ ଏଠି ମୁଁ ଚୁଲିରେ ଜାଳ ଲଗାଇଦେଲି, କଡ଼େଇ ତାତିବା ପାଇଁ ଛାଡ଼ିଦେଲି ଆଉ କଡ଼େଇରେ ଅଳ୍ପ ତେଲ ଦେଇଦେବି ବର୍ତ୍ତମାନ। ଆଉ ତେଲ ତାତିଗଲା ପରେ ସେଥିରେ କଳା ଜିରା ଟିକେ ପକାଇଦେବା। କଳା ଜିରା ପକାଇବା ଦ୍ୱାରା ତା'ର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ଟିକେ ଫୁଟିଗଲା ପରେ ପିଆଜ ପକାଇଦେବା। ଆଉ ଏଗୁଡ଼ାକ ସବୁ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ଆଉ ଏଇଠି ପିଆଜରେ ହାଲକା କଲର୍ ଆସିଲା ପରେ ମୁଁ ଛେଚି ରଖିଥିବା ଅଦା, ରସୁଣ, ଜିରାକୁ ପକାଇଦେଲି ଆଉ ହଳଦୀ ଦେଇଦେବି କଲର୍ ଅନୁସାରେ, ଲୁଣ ଅଳ୍ପ ସ୍ୱାଦ ଅନୁସାରେ ଆଉ ଏଇଠି ମୁଁ ଦେଇଦେଲି ଅଳ୍ପ ଲଙ୍କା ଗୁଣ୍ଡ। ଟିକେ କଲର୍ ଆସିବ, ହାଲକା ଟିକେ ରାଗ ଲାଗିବ, ଆପଣଙ୍କ ଅନୁସାରେ ରାଗ ନେଇପାରିବେ। ତ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେବା ଦ୍ୱାରା ସେଇଟା ଲାଗିନଥାଏ। ତାପରେ ଏଠି ସିଝା ଆଳୁକୁ ମୁଁ ହାତରେ ଦରଦରା କରି ଚକଟି ନେଇଛି, ତ ସେସବୁକୁ ପକାଇଦେଲି ଆଉ ଭଲ ଭାବରେ ଟିକେ ଚଲେଇଦେବି। ଆଉ ଏଇଠି ମୁଁ ଭଜା ବାଦାମ କିଛି ଅଳ୍ପ ପରିମାଣରେ ପକାଇ ଦେଉଛି। ଭଜା ବାଦାମ ପକାଇବା ଦ୍ୱାରା ତା'ର ଟେଷ୍ଟ ଆହୁରି ଦ୍ୱିଗୁଣିତ ବଢ଼ିଯାଇଥାଏ। ତ ଏଇଠି ଆମର ଆଳୁ ଜନ୍ତାଟି ରେଡ଼ି ହେଇଯାଇଛି। ତାକୁ ପୁରା ଶୁଖିଲା ଶୁଖିଲା ମୁଁ ଓହ୍ଲେଇ ଦେଇଛି। ଆଉ ଏଠି ମୁଁ ବେସନ ନେଇଛି ଆଳୁ ଚକଟା ପରିମାଣରେ। ସେଥିରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମୁଁ କିଛି ଚିମୁଟି ସୋଢ଼ା ନେଇନେଲି। ତ ଅଧିକ ନେବେନି ସୋଢ଼ା, କାରଣ ତେଲ ଅଧିକ ପିଇଯିବ। ତ ଯେତିକି ନେବା କଥା ସେତିକି ନେବେ। ତାପରେ ମୁଁ ଏଇଠି ଦେଖନ୍ତୁ ୟାର ଥିକନେସ୍ ମୁଁ କେମିତି ରଖିଛି। ବହୁତ ବି ମୋଟା ରଖିବେନି, ବହୁତ ବି ପତଳା ରଖିବେନି, ତାକୁ ମିଡ଼ିୟମ୍ ଏମିତି କରିକି ରଖିବେ। ତ ଏଇଠି ଆମର କଢ଼େଇରେ ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଭଲ ଭାବରେ ଡିପ୍ କରିକି ତାକୁ ମୁଁ ଏଠି ତେଲରେ ପକେଇଲି ଗୋଟି ଗୋଟି କରି। ଦେଖିପାରୁଥିବେ, ସବୁ ଗୁଡ଼ାକୁ ଭଲ ଭାବରେ ପକେଇଦେଲି ଆଉ ତାକୁ ଫୁଲିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ମୋର ଚପ୍ ତଳପଟୁ ହେଇକି ରେଡ଼ି ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଟିକେ ହାଲକା ହାତରେ ଚଟୁ ଲଗେଇକି ତାକୁ ଓଲଟ ପାଲଟ କରିଦେଲି, କାରଣ ତଳଟା ନହେଲେ ପୋଡ଼ିଯିବ। ତ ଏଇଠି ଆମର ଦେଖନ୍ତୁ କେତେ କୁରକୁରିଆ, ଉପରୁ ପୁରା କୁରକୁରିଆ ହେଇକି ବାହାରିଲାଣି ଚପ୍ ସବୁ। ତ ମୋର ଏଇଠି ଚପ୍ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନଙ୍କୁ ଯଦି ମୋର ଏ ଗାଁ ଚୁଲିର ଆଳୁ ଚପ୍ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।